ଯିଏ ଯେତେ ସରକାର ଆସିଲେ କ'ଣ ହେବ, ନବୀନ ପଟ୍ଟନାୟକ ଭଳିଆ କେହି କାମ କରିପାରିବେନି। ଆମେ ବି କହୁଛୁ, ଆମେ ବି ନବୀନ ପଟ୍ଟନାୟକ ଦ୍ୱାରା ଆମେ ବହୁତ ଉପକୃତ ହେଉଛୁ। ବର୍ତ୍ତମାନ ଏ କଥା କହିଲା ବେଳକୁ ଆମ ଆଖିରୁ ବି ଲୁହ ବାହାରିଯାଉଛି। ଏଇ ଆଶା ବି କରିନଥିଲି, ସଡନ୍ ଇଏ ହେଇଗଲା ଆଉ କେମିତି ହେବେ ବି ଆମେ ବି ଆଶା କରିନଥିଲୁ। ତ ରାସ୍ତା ସେଇ ରହିଛି, ସେଇ ଜାଗା ରହିଛି, ସବୁକିଛି ସେଇଆ ରହିଛି, କିନ୍ତୁ ବଦଳି ଯାଇଛି ସରକାର। ଆଉ ଏ ବଦଳି ସରକାର ବଦଳିବା ଫଳରେ ଯେଉଁ ବ୍ୟବସାୟୀମାନେ ପାଖରେ ବ୍ୟବସାୟ କରୁଥିଲେ ତାଙ୍କର ମଧ୍ୟ ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ ହୋଇପଡ଼ିଛି ଏବଂ ଏଠି ଶ୍ରୀହୀନ ହୋଇପଡ଼ିଛି ନବୀନ ନିବାସ। ନବୀନ ପଟ୍ଟନାୟକ ଭଳିଆ ଓଡ଼ିଶାରେ ମୁଁ ଭାବୁଛି କେହି ନାହାନ୍ତି। ସେ 1969 ବାତ୍ୟାଠାରୁ ଆରମ୍ଭ କରିକି ଫନି ଫାଇଲିନ ହୁଡ଼ୁ ହୁଡ଼ୁ ସେଭଳିଆ ଲୋକ କେହି ନାହାନ୍ତି। ଆଉ ଏବେ ଆମେ ଯେତେବେଳେ ଶୁଣିଲୁ ନବୀନ ପଟ୍ଟନାୟକ ଗଲା 4 ତାରିଖରେ ଆମେ ଯେତେବେଳେ ଜାଣିଲୁ ନବୀନ ପଟ୍ଟନାୟକ ସରକାର ନାହାନ୍ତି, ଆମେ ବହୁତ ମର୍ମାହତ। ଆମେ ତାପରେ ତାଙ୍କ ଭଳିଆ ଯିଏ ଯେତେ ସରକାର ଆସିଲେ କ'ଣ ହେବ, ନବୀନ ପଟ୍ଟନାୟକ ଭଳିଆ କେହି କାମ କରିପାରିବେନି। ଆମେ ବି କହୁଛୁ, ଆମେ ବି ନବୀନ ପଟ୍ଟନାୟକ ଦ୍ୱାରା ଆମେ ବହୁତ ଉପକୃତ ହେଉଛୁ। ବର୍ତ୍ତମାନ ଏ କଥା କହିଲା ବେଳକୁ ଆମ ଆଖିରୁ ବି ଲୁହ ବାହାରିଯାଉଛି। ଆଉ କ'ଣ ରହିଛି, କ'ଣ ରହିଛି, କାହିଁକି ଆପଣ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, ଏତେ ହୃଦୟ ସହିତ ଭଲ ପାଉଛନ୍ତି? ନା, ନବୀନ ପଟ୍ଟନାୟକ ଗୋଟେ ଲୋକ, ତାଙ୍କର 25 ବର୍ଷ ଭିତରେ ତାଙ୍କ ଦେହରେ ଆଜି ପର୍ଯ୍ୟନ୍ତ ଗୋଟେ କଳା ଦାଗ ବି ଲାଗିନି। ସମସ୍ତେ ତାଙ୍କୁ ଓଡ଼ିଶା ଲୋକ ସମସ୍ତେ ଭଲ ପାଏ। ଯେତେବେଳେ 4 ତାରିଖ ଦିନ ତାଙ୍କର ପଦବୀ ପଳେଇଲା, ସବୁ ଓଡ଼ିଶାରେ ଆପଣ ଦେଖୁଥିବେ, ଆପଣ ବହୁତ ଜାଗା ଯାଉଥିବେ ଦେଖୁଥିବେ, ବହୁତ ଲୋକ ତାଙ୍କ ପାଇଁ କାନ୍ଦୁଛନ୍ତି। ଆମେ ବି କାନ୍ଦୁଛୁ, ହୃଦୟରୁ ଆମେ ବି କାନ୍ଦୁଛୁ। ଆଉ ଏ ଏରିଆଟା ଆମର ପୁରା ଶାନ୍ତି ଶୃଙ୍ଖଳା ଚାଲିଥିଲା। ବର୍ତ୍ତମାନ ଇଏ ଯେଉଁ ସରକାର ଆସିଲେ, ତାଙ୍କ ତ ଏଠି ଆଉ ପୋଲିସ ପ୍ରୋଟେକ୍ସନ୍ କିଛି ନାହିଁ। ଏଠି ଏ ଏରିଆରେ ଚୋର ଟସ୍କର ବହୁତ ମାତିବେ ଏଠି, ତେଣୁ ଆମେ ବି ଏଠି ଅସୁରକ୍ଷିତ, ଏଠି ଆମେ ବି ସୁରକ୍ଷିତ ନୁହଁ, ଏହା ହେଲା କଥା। ହଁ, ମୋହନ ମାଝୀ ବି ଜଣେ ଭଦ୍ର ଲୋକ, ସେ ବି ଜଣେ ଆଦିବାସୀ ଭଦ୍ର ଲୋକ, ସେ ବି କରିବେ ବୋଲି ଆମେ ଆଶା ରଖିଛୁ। ତାଙ୍କର ଏବେ ତାଙ୍କର ଯେଉଁ ଏବେ ବିରୋଧୀ ଦଳ ନେତା ହିସାବରେ ବିଜୁ ଜନତା ଦଳର ରହିବେ, ତ ଆପଣ ଲାଗୁଛି ରାଜ୍ୟରେ ଠିକ୍ କାମ ହେବ, ବିଜେପି ଠିକ୍ କାମ କରିବ ବୋଲି? ବିରୋଧୀ ଦଳ ଭୂମିକା ଯାହା କରିବା କଥା ଆମେ କରିବୁ, ତାପରେ ସରକାର ଯାହା କରିବା କଥା କରିବେ, ଯେଉଁଠୁ ଦେଖିବୁ ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁଠି ଆମେ ଲଢ଼େଇ କରିବାକୁ ପଡ଼ିବ ଆମେ ବି କରିବୁ। ତ ଯେଉଁଠି ଦିନେ ଲୋକାରଣ୍ୟ ହେଉଥିଲା ସେଠି ଏବେ ଲୋକାଶୂନ୍ୟ ହୋଇଯାଇଛି। ତ ଆମ ସହିତ ଅଛନ୍ତି ଏଠିକା ଯେଉଁ ନବୀନ ନିବାସ ପାଖରେ ଦେଇଥିବା ଗୋଟେ ପାନ ଦୋକାନୀ ଜଣେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ପ୍ରକୃତରେ ଆଗରୁ କେମିତି ଥିଲା ପରିସ୍ଥିତି ଆଉ ଏବେ କେମିତି ରହିଛି। ଆଜ୍ଞା, ଆପଣଙ୍କ ନାଁଟା? ମୋ ନାଁ ନାଗେଶ୍ୱର ଦାସ। ଦୋକାନ ବି କହିଲେ ସେମାନେ ଜାଣିବେ ଆଉ। ଆଚ୍ଛା, ଆପଣ ଆଗରୁ ଯେଉଁ ଭିଡ଼ ଦେଖୁଥିଲେ, ଆଜି ପ୍ରବଳ ନେତା ମନ୍ତ୍ରୀଙ୍କର ଭିଡ଼, ପ୍ରବଳ ଗାଡ଼ି ଲାଗୁଥିଲା, ଲୋକମାନେ ଆସୁଥିଲେ, ଆଗ ବେପାର ଏବେ ବେପାର ମଧ୍ୟରେ କ'ଣ ଫରକ? ଆଗରୁ ସବୁ ଲୋକ ଦେଖା କରିବାକୁ ବି ଆସୁଥିଲେ, ପୋଲିସ ଷ୍ଟାଫ୍ ହରିକା ସବୁ ଥିଲେ, ତାପରେ ସବୁ ବେପାର ପତ୍ର ବି ଭଲ ଥିଲା, କିନ୍ତୁ ଏବେ ବେପାର ପତ୍ର ପୁରା କମିଯାଇଛି ଆଉ। ମୁଖ୍ୟ କାରଣ କ'ଣ ବେପାର କମିବାର? କରିବା, ଏଠି ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଦେଖା କରିବାକୁ ଆସୁଥିଲେ, ପୋଲିସ ଷ୍ଟାଫ୍ ହରିକା ଥିଲେ, ବହୁତ ଲୋକ ଆସିଲା ପରେ ଆମର ବେପାର ପତ୍ର ଥିଲା, ଏବେ ଲୋକ ନ ଆସିଲା ପରେ ବେପାର ପତ୍ର ନାହିଁ ଆଉ। କେତେ ବର୍ଷର ପୁରୁଣା ଦୋକାନ ଆପଣଙ୍କର? ମୋର 32 ବର୍ଷ ହେଲାଣି ଦୋକାନ, ମୁଁ ବିଜୁବାବୁଙ୍କ ବେଳଠାରୁ ଦୋକାନ କଲିଣି, ବିଜୁବାବୁ ବଞ୍ଚିଥିଲା ବେଳଠାରୁ ମୋର ଦୋକାନ ଥିଲା। ଏବେ କେମିତି କ'ଣ ଚାଲୁଛି? ଏବେ ଧୀରେ ଧୀରେ ଏଠି ଲୋକ କମିବାରେ ଲାଗିଲେଣି, ପୁଣି କେମିତି ବେପାର କେମିତି ଚାଲୁ? ଲୋକ ତ ଏବେ ଆସୁନାହାନ୍ତି ନା, ଏବେ ଆଉ ନବୀନ ବାବୁ ଯେତେବେଳେ ଦେଖା କରୁଛନ୍ତି ସେତେବେଳେ ଯେଉଁ ଯେତିକି ଲୋକ ଆସୁଛନ୍ତି ସେତିକି, ନହେଲେ ଆଉ ଅଲଗା ଲୋକ ନାହାନ୍ତି। ଆପଣ କେବେ ନବୀନ ବାବୁଙ୍କୁ ଦେଖିଛନ୍ତି ପାନ ଦୋକାନ ଯେଉଁ ଦେଇଛନ୍ତି ପାଖରେ, କେବେ ସାକ୍ଷାତକାର ହେଇଛି? ଏଇ ନବୀନ ବାବୁ ଏଇକଡ଼େ ଯାଇକି ବୋର୍ଡ ଏଇ ଆମର ସ୍କୁଲଟା ସାମ୍ନାରେ ଅଛି, ଏଠି ସ୍କୁଲକୁ ଆସନ୍ତି ଭୋଟ୍ ଦେବା ପାଇଁ, ଏଠିକି ଆସିଥିଲେ ବି ଏବେ ଯାଇଥିଲେ ଭୋଟ୍ ଦେବା ପାଇଁ ଆଉ, କିନ୍ତୁ ଏବେ ଇଏ ହେଲେ ଆମେ ବି ଜାଣିପାରିଲୁନି ନବୀନ ବାବୁ ଏବେ ଇଏ କଲେ ହାରିଯିବେ ବି କି ଆମେ କେହି ଜାଣିନଥିଲୁ। ଆପଣ କେବେ ଆକଳନ କରିଥିଲେ କି ସରକାର ବଦଳିବ, ବିଜେପି ସରକାର ହେବ? କେହି ଆଶା ବି କରିନଥିଲେ, ସଡନ୍ ଇଏ ହେଇଗଲା ଆଉ କେମିତି ହେବେ ବି ଆମେ ବି ଆଶା କରିନଥିଲୁ, ନ ହେବା ଫଳରେ ଆମର ଦୋକାନ ଟିକେ ବେପାର ପତ୍ର ଟିକେ ଡାଉନ୍ ହେଇଗଲା ବହୁତ ଆଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶ ବିଷୋଇଙ୍କ ସହ ଅରୁଣ ଦେ, ସଂସ୍ଥା ଟିଭି।